ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରାହଗୁଡ଼ା ଗ୍ରାମର ଦନ୍ତା ନଦୀ କୂଳ 6 ନମ୍ବର ଜାତୀୟ ରାଜପଥ କଡ଼ରେ ମା ପର୍ରାପାଟ ପୂଜା ପାଉଅଛନ୍ତି। ହେଲେ ମାଙ୍କ ଆବିର୍ଭାବ କେବେ ଓ କେମିତି ହେଲା, ଏ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଜୟ ମା ପର୍ରାପାଟ। ବନ୍ଧୁଗଣ, ପିଏମ୍ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। କିମ୍ବଦନ୍ତୀ କୁହେ, 1857 ଖ୍ରୀଷ୍ଟାବ୍ଦରେ ଇଂରେଜ ଶାସନ ସମୟରେ ମାଙ୍କର ଆବିର୍ଭାବ ହେଲା। ଏହି ଆବିର୍ଭାବ ପଛରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ବଡ଼ ଭୂମିକା ଥିବାର ଜଣାଯାଏ। ଦିନେ ବୀର ସୁରେନ୍ଦ୍ର ସାଏ ତାଙ୍କ ଘୋଡ଼ାରେ ଚଢ଼ି ସମ୍ବଲପୁରରୁ ବରଗଡ଼ ଅଭିମୁଖେ ଯାଉଥାନ୍ତି। ହଠାତ୍ ତାଙ୍କ ଘୋଡ଼ାଟି ଅଟକିଗଲା। ସୁରେନ୍ଦ୍ର ସାଏ ଦେଖିଲେ, ଗୋଟିଏ ଦେବୀ ଧଳା ଶାଢ଼ୀ ପିନ୍ଧି ଧଳା ଘୋଡ଼ାରେ ବସିଛନ୍ତି। ସୁରେନ୍ଦ୍ର ସାଏ ନିଜ ଘୋଡ଼ାରୁ ଓହ୍ଲାଇ ଦେବୀଙ୍କୁ ମୁଣ୍ଡିଆ ମାରିଲେ ଓ ଦେବୀଙ୍କୁ ପଚାରିଲେ, ତୁମେ ମୋ ଠାରୁ କ'ଣ ଚାହୁଁଛ ମା? ଦେବୀ ଉତ୍ତର ଦେଲେ, ମୁଁ ଏହି ଜାଗାରେ ପୂଜା ପାଇବା ପାଇଁ ଚାହୁଁଛି। ଏଣୁ ତୁ ବରାହଗୁଡ଼ା ଓ ଆମ୍ବସରା ଗାଁକୁ ଯାଇ ଗାଁ ଲୋକମାନଙ୍କୁ କୁହ, ସେମାନେ ମୋତେ ଏହି ଜାଗାରେ ପର୍ରାପାଟ ନାମରେ ପୂଜା ଦେବେ। ଏ କଥା ଶୁଣି ବୀର ସୁରେନ୍ଦ୍ର ସାଏ ବରାହଗୁଡ଼ା ଓ ଆମ୍ବସରା ଗାଁକୁ ଯାଇ ଲୋକମାନଙ୍କୁ ଦେବୀ କହିଥିବା କଥାଟି କହିଲେ ଓ ସେଠାରୁ ନିଜର ଗନ୍ତବ୍ୟ ଜାଗାକୁ ଚାଲିଗଲେ। ତାପରେ ସେଠାକାର ଗ୍ରାମର ଲୋକେ ଝାଙ୍କର ପୂଜକଙ୍କୁ ଡାକି ପୂଜା ସାମଗ୍ରୀ ଧରି ମା ଆବିର୍ଭାବ ହୋଇଥିବା ସ୍ଥାନରେ ପହଞ୍ଚି ମାଙ୍କର ସ୍ଥାପନା କରି ପୂଜା କରିବାକୁ ଲାଗିଲେ। ବୀର ସୁରେନ୍ଦ୍ର ସାଏ ଏହି ରାସ୍ତାରେ ଯେବେ ମଧ୍ୟ ଯାଉଥିଲେ, ମାଙ୍କୁ ଦର୍ଶନ କରି ତାଙ୍କର ଯାତ୍ରା କରୁଥିଲେ, ଏହା କିମ୍ବଦନ୍ତୀ କୁହେ। ସେହି ଦିନଠାରୁ ଏଠାରେ ମା ପର୍ରାପାଟ ପୂଜା ପାଇ ଆସୁଅଛନ୍ତି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ଅଧିକ ଉତ୍ସାହିତ କରିବେ। ଜୟ ମା।